ଯୁବାମାନଙ୍କର ସମୟ, ଏ ଯୁବକମାନଙ୍କର ସମୟରେ ସୁଯୋଗ ଆସିଛି, ଜୁଆଳି ବୋହିବାର ସମୟ ଆସିଛି, ବାକ୍ୟ ବୁଣିବାକୁ ଯିବାର ସମୟ ଆସିଛି। ତେଣୁ ସେ ଗୀତ ରଚକ ଲେଖୁଛନ୍ତି, ଏଇ ତ ସମୟ, ଆମେ ଚିନ୍ତା କରିବାକୁ ହେବ। ଏ ସମୟକୁ ଆମେମାନେ ଉପଯୁକ୍ତ ଭାବେ ବ୍ୟବହାର କରି ତାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ। ସମସ୍ତ ଜାତି ନିକଟରେ ସୁସମାଚାର କିଏ ବହନ କରିବ? ଯୌବନ ଅବସ୍ଥାରେ ଯଦି ତାଙ୍କର ଜୁଆଳି ବହନ କରିବା, ତାହେଲେ ତାଙ୍କ ବାକ୍ୟ ଆମେମାନେ ପ୍ରକାଶ କରିପାରିବା। ଆଉ ଆସ ସାକ୍ଷୀ ହୋଇବା, ସାକ୍ଷୀ ହୋଇବା ଆମେ ଭାଇ। ଆମେ ତ ମୁଖରେ କହିବା ନାହିଁ ଯେ ଆମେ ସାକ୍ଷୀ ହେଇଯିବା, ଆମେ ତ କାର୍ଯ୍ୟ କଲେ ଯାଏ ସାକ୍ଷୀ ହେବା। ଯୌନତାର 1 ପର୍ବର 12 ପଦରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଆମେ ମୁଖରେ ବିଶ୍ୱାସ କରିଦେଲେ କ'ଣ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇପାରିବା? କିନ୍ତୁ ଯାକୁବ ଲେଖନ୍ତି, କର୍ମ ବିନା ବିଶ୍ୱାସ ମୃତ। ତେଣୁ ଯଦି ଆମେ ସାକ୍ଷୀ ହେବାକୁ ହବ, ଜୁଆଳି ବହିବାକୁ ହବ, ଆମେ କର୍ମ କରିବାକୁ ହବ। ଦାୟିତ୍ୱ ରହିଛି ଆଜି ଆମ ସଭିଙ୍କର, ଉଠ ବେଗେ ଯିବା ଅବିଳମ୍ବେ ଭାଇ। ଭାଇମାନେ, ଯୁବାମାନେ ଯଦି ଶିଥିଳ ହେଇଯିବେ, ନିଦ୍ରାଳୁ ହେଇଯିବେ, ଅମନୋଯୋଗୀ ହେଇଯିବେ, ତାହେଲେ ବାକ୍ୟ ପହଞ୍ଚେଇବେ କେମିତି? ତେବେ ହିଁ ସଫଳ ହେବ ସେ ଲକ୍ଷ୍ୟ ଆମ୍ଭର। କୋଉ ଲକ୍ଷ୍ୟ? ଯାହାକି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଛନ୍ତି, ଯାଅ ପୁଣି ପଠାଅ, ବାକ୍ୟ ଘୋଷଣା କର, ସମୟରେ କି ଅସମୟରେ। ତେବେ ବନ୍ଦନା ଗୀତ, ଅଭ୍ୟର୍ଥନାର ଗୀତ ଦେଖୁଛୁ ତିମୋଥିର ପ୍ରଥମ ପତ୍ର, କିନ୍ତୁ ମୁଁ ଆଜି କହିବି ତିମୋଥିର ଦ୍ୱିତୀୟ ପତ୍ର। ସେଠା ଲେଖାଯାଇ 4 ବା 12 କରେ ପ୍ରକାଶ, ମୁଁ କରେ 1ରୁ 6 ଯାଏ ପ୍ରକାଶ। ତେବେ ଆତ୍ମିକ ଶକ୍ତିକୁ ପୁନଃ ପ୍ରଜ୍ୱଳନ କର ବୋଲିକି ଜଣେ ଯୁବାକୁ କୁହାଯାଉଛି, ଯେଉଁ ଯୁବା କି ଜଣେ ଉଦ୍ଦୀପନା, ଉତ୍ସାହ, ଆଗ୍ରହ, ଚରିତ୍ରବାନ ଯୁବା। ସେଇ ସମ୍ପର୍କରେ ଆମେ ଚିନ୍ତା କରିବାକୁ ଯିବା। କାଲି ଆମେ ସକାଳୁ ଶୁଣୁଥିଲୁ ଜଣେ ଚରିତ୍ରବାନ ଯୁବା, ଯିଏକି ଜୋସେଫ। ଆଜି ସେଇ ପ୍ରକାର ଜଣେ ଉତ୍ତମ ଯୁବା, ଯିଏକି ପ୍ରଭୁଙ୍କ ନିମନ୍ତେ ଆହୁତ, ମନୋନୀତ, ହସ୍ତାର୍ପିତ ହେଇଅଛନ୍ତି। ଆଉ ସେଇ ଯୁବାଙ୍କ ବିଷୟରେ ଆମେ ଚିନ୍ତା କରିବାକୁ ଯିବା। ସେ କେହି ନୁହନ୍ତି, ସେ ହେଉଛି ତିମୋଥି। ଆମେ ସେଇ ତିମୋଥି, ତାର ଦ୍ୱିତୀୟ ତିମୋଥିର ପ୍ରଥମ ପର୍ବ 1ରୁ 6 ଯାଏ ଜଣେ ଯୁବା ଭାଇ ପାଠ କରିବେ, ପୁଣି ଜଣେ ଯୁବତୀ ଭାଇ ପାଠ କରି ଶୁଣେଇବେ। ଦ୍ୱିତୀୟ ତିମୋଥି ତାର 2 ପର୍ବର 1 ପଦରୁ 6 ଯାଏ। ଦ୍ୱିତୀୟ ତିମୋଥି 1 ପର୍ବ 1ରୁ 6 ଯାଏ। ପାଉଲ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ଜୀବନ ସମଗ୍ର ପ୍ରତିଜ୍ଞା ଅନୁସାରେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ପ୍ରେରିତ। ପ୍ରିୟ ପୁତ୍ର ତିମୋଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ତୁମ୍ଭ ପ୍ରତି ହେଉ। ମୋହର ପିତୃପୁରୁଷମାନଙ୍କ ମତାନୁସାରେ ଶୁଦ୍ଧ ବିବେକରେ ମୁଁ ଯେଉଁ ଈଶ୍ୱରଙ୍କର ଉପାସନା କରେ, ଦିବାରାତ୍ର ମୋହର ପ୍ରାର୍ଥନାରେ ନିରନ୍ତର ତୁମ୍ଭର ନାମ ଉଲ୍ଲେଖ କରି ମୁଁ ତାହାଙ୍କୁ ଧନ୍ୟବାଦ ଦେଇଥାଏ। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ଲୋତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର। ଯୁବକମାନଙ୍କ ଭିତରୁ ପ୍ରଥମେ ମୁଁ ସୁଯୋଗ ଦେଲି, କୌଣସି ଯୁବକ ଉଠିଲେ ନାହିଁ। ତେବେ ଏଇ ତ ସମୟ, ଯୌବନର ସମୟ, ଏଇ ତ ସମୟ, ଜୁଆଳି ବହିବାର ସମୟ। ଗୀତ ରଚକ ଗୀତ ରଚନା କରିଛନ୍ତି ଅତି ସୁନ୍ଦର ଭାବେ, ଗୀତ ଗାଇଛନ୍ତି ପାଳି କରି, କିନ୍ତୁ ଉଠିକି ପଢ଼ିବା ପାଇଁ କାହିଁକି ଯୁବା ଦେଖାଯାଉନାହାନ୍ତି? ତେବେ ସେ ଯାହା ହଉ, ଏଇ ବାକ୍ୟ ଚିନ୍ତା କରିବା ପାଇଁ ଆମେ ପ୍ରାର୍ଥନା କରିବା। ଏହି ପ୍ରାର୍ଥନା ପୂର୍ବତନ ପାଣିଡିକନ ମହାଶୟ ଅଛନ୍ତି, ସେ ଆସିବେ, ସଂକ୍ଷିପ୍ତ ଭାବରେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ମୋ ସହିତ ମନୋଯୋଗ କରିବେ। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପ୍ରେମିକ ପ୍ରିୟ ପ୍ରଭୁ, ତୁମରି ଧନ୍ୟବାଦ, ତୁମରି ସ୍ତୁତି, ପ୍ରଶଂସା, ଗୌରବ ପୁନର୍ବାର କରିବା ପାଇଁ ଆମମାନଙ୍କୁ ଏଇ ଅପୂର୍ବ ସୁଯୋଗ ଦେଇଛ। ପ୍ରଭୁ, ଆମ ମଣ୍ଡଳୀର ଉଦ୍ଯୋଗ ସମିତିର ଯେଉଁ 2 ଦିନ ବ୍ୟାପୀ ବାର୍ଷିକ ଉପାସନା କରାଯାଉଛି, ପ୍ରଭୁ, ଆଜି ଦିନ ଦ୍ୱିତୀୟ ଦିନର ପ୍ରଥମ ଓଳିରେ ଆମମାନଙ୍କୁ ମଧ୍ୟ ତୁମେ ଆକର୍ଷଣ କଲ ଏବଂ ଆମମାନେ ମଧ୍ୟ ତୁମରି ପବିତ୍ର ଚରଣ ତଳେ ଏକତ୍ରିତ ହୋଇଅଛୁ। ତେବେ ନିବେଦନ କରୁଛୁ, ଆମମାନେ ଯେତେକ ଏଠାରେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ତୁମେ ନିୟନ୍ତ୍ରଣ କର, ଆକର୍ଷିତ କର। ଆମମାନଙ୍କର ହୃଦୟ ଦ୍ୱାର ଖୋଲିଦିଅ, ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର, ଆମମାନଙ୍କୁ ଏକ ମନ, ଏକ ଚିନ୍ତା ଦିଅ, ଏକାଗ୍ରତା ପ୍ରଦାନ କର। ଆମମାନେ ଯେପରିକି ତୁମକୁ ଲକ୍ଷ୍ୟ ରଖି ବାକ୍ୟ ଧ୍ୟାନ କରି ଶୁଣିବୁ, ସେହିପରି କୃପା କର। ବିଶେଷ ଭାବରେ ଲିମାଦିକନ ମହାଶୟ ତୁମରି ବାକ୍ୟ ପ୍ରକାଶ କରିବା ପାଇଁ ତୁମରି ସମ୍ମୁଖରେ ଉଭା ହୋଇଛନ୍ତି। ପ୍ରଭୁ, ତାଙ୍କୁ ତୁମରି କଣ୍ଟାବିନ୍ଧା ଚରଣ ତଳେ ସମର୍ପଣ କରୁଛି। ତାଙ୍କର ସର୍ବାଙ୍ଗ ତୁମେ ସ୍ପର୍ଶ କର, ତାଙ୍କୁ ସ୍ଥିର ମନ, ସ୍ଥିର ବୁଦ୍ଧି ଦିଅ ଏବଂ ତାଙ୍କର ମୁଖକୁ ଖୋଲି ଦିଅ, ସେ ଯେପରିକି ଉତ୍ତମ ଭାବରେ ପ୍ରଭୁ, ସ୍ପଷ୍ଟ ଭାବରେ ତୁମରି ବାକ୍ୟ ପ୍ରକାଶ କରିବେ। ଯେହେତୁ ସେଇଦିନ ପ୍ରେରିତ ପାଉଲ ତିମୋଥିଙ୍କ ନିକଟକୁ ପତ୍ର ଲେଖି କହିଲେ, ତୁମର ମାତାମହୀ ଏବଂ ତୁମ ମାଙ୍କ ନିକଟରେ ଯେଉଁ ନିଷ୍କପଟ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ତୁମଠାରେ ମଧ୍ୟ ରହିଅଛି। ସେଇ ନିଷ୍କପଟ ବିଶ୍ୱାସ ବିଷୟରେ ଯାହା ମାନେ ବର୍ତ୍ତମାନ ପ୍ରଥମ ତିମୋଥିରେ ପାଠ କଲୁ, ପ୍ରଭୁ, ସେଇ ବିଷୟରେ ସେ ଯାହା ପ୍ରକାଶ କରିବେ, ତାହା ଯେପରି ଆମମାନେ ଧ୍ୟାନର ସହିତ ଶୁଣିବୁ ଏବଂ ସେଇ ବାକ୍ୟ ଦ୍ୱାରା ଆମମାନେ ନିଜେ ନିଜେ ପ୍ରଭାବିତ ହେବୁ ଏବଂ ଆମମାନେ ସେଇ ବାକ୍ୟକୁ ପାଳନ କରିବା ପାଇଁ ବିଶେଷ ଭାବରେ ଆମମାନଙ୍କୁ ନିୟନ୍ତ୍ରଣ କର। ଆମମାନେ ମଧ୍ୟ ଯେପରିକି ନିଷ୍କପଟ ବିଶ୍ୱାସ କରି ତୁମଠାରେ ପ୍ରଭୁ ସମର୍ପିତ ହେବୁ, ସେହିପରି ଜୀବନ ଦିଅ। ଆଜିର ଉପାସନାକୁ ସମ୍ପୂର୍ଣ୍ଣ ଭାବେ ତୁମେ ନିୟନ୍ତ୍ରଣ ଆୟତ୍ତ କର। ପ୍ରଭୁ, ଆଜିର ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ହସ୍ତ ମୁଖ ରଖି ଆଶୀର୍ବାଦ ଯୁକ୍ତ କର। ଆମମାନେ ଯେପରିକି ତୁମ ଦୃଷ୍ଟିରେ ପ୍ରଭୁ ସନ୍ତୋଷ ଭାଜନର ଉପାସନା କରିବୁ, କୌଣସି ତୁମ ଦୃଷ୍ଟିରେ ବିରକ୍ତି କିମ୍ବା ବିତୃଷ୍ଣାର କାରଣ ନ ହେବୁ, ସେହିପରି ଆମମାନଙ୍କୁ ନିୟନ୍ତ୍ରଣ କର। ଶୈତାନର ସମସ୍ତ ମନ୍ଦ ଶକ୍ତିକୁ ତୁମେ ଆୟତ୍ତ କର। ବିଶେଷ ନିବେଦନ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଉପସ୍ଥିତ ହେଇପାରିନାହାନ୍ତି, ସେମାନଙ୍କୁ ଅନୁଗ୍ରହ କରି ଆକର୍ଷଣ କର। ସେମାନେ ଯେପରି ଉପସ୍ଥିତ ହେବେ, ତୁମରି ବାକ୍ୟର ଅଂଶୀ ହେଇ ଆଶୀର୍ବାଦ ପ୍ରାପ୍ତ ହେବେ, ସେହିପରି କୃପା କର। ସମସ୍ତ ପୂଜା, ପ୍ରଶଂସା, ଗୌରବ ତୁମେ ପାଅ। ମଙ୍ଗଳମୟ ସ୍ୱର୍ଗବାସୀ ପ୍ରିୟ ପ୍ରଭୁ ଯୀଶୁଙ୍କ ମହତ୍ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆମେ ଦେଖୁଛୁ, ପ୍ରେରିତ ପାଉଲ ସେ କେତେ ସୁନ୍ଦର ଭାବେ ପ୍ରକାଶ କରୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ଜୀବନ ସମ୍ବନ୍ଧୀୟ ପ୍ରତିଜ୍ଞା ଅନୁସାରେ ଈଶ୍ୱରଙ୍କର ଇଚ୍ଛା, ମନୁଷ୍ୟର ଇଚ୍ଛାରେ ନୁହଁ, ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ। ମୁଁ ୟା ଦ୍ୱାରା, ତା ଦ୍ୱାରା ବୋଲି ସେ ପ୍ରେରିତ ବୋଲି ସେ କହୁନାହାନ୍ତି। ପିତା ଈଶ୍ୱରଙ୍କର ଇଚ୍ଛା, ପୁଣି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଜଣେ ପ୍ରେରିତ। ସାହସର ସେ କହୁଛନ୍ତି, ମୁଁ ଅନ୍ୟମାନଙ୍କ ଦ୍ୱାରା ନୁହେଁ, ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଜଣେ ପ୍ରେରିତ। ଖାଲି ପ୍ରେରିତ ନୁହଁ, ତାର 1 ପର୍ବର 11 ପଦରେ ଲେଖାଯାଏ, ସେଇ ସୁସମାଚାରରେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ଶିକ୍ଷକ ସ୍ୱରୂପେ ନିଯୁକ୍ତ ହୋଇଅଛି। ଜଣେ ପ୍ରଚାରକ ଭାବରେ ନାହିଁ, ତାକୁ ତିନିଟି ବରଦାନ ଦିଆଯାଇଛି ନା କ'ଣ? ପ୍ରଚାରକ। ମୁଁ ଜଣେ ପ୍ରଚାରକ। ମୁଁ କହିବାଟା ଆମମାନଙ୍କ ପକ୍ଷେ ତାହା ଗର୍ବ, ଅହଙ୍କାର ବୋଲି କୁହାଯାଏ। କିନ୍ତୁ ପାଉଲର ନମ୍ର ସ୍ୱଭାବ ଆମେମାନେ ଅନେକ ଦାସ ଦାସୀମାନଙ୍କ ଶୁଣିବା ସଙ୍ଗେ ସଙ୍ଗେ ବାକ୍ୟରେ ମଧ୍ୟ ଆମେ ଅଧ୍ୟୟନ କରୁଅଛୁ। ମୁଁ ଜଣେ ପ୍ରଚାରକ, ଯିଏକି ଘଣ୍ଟା ଘଣ୍ଟା ଧରି ପ୍ରଚାର କରୁଥିବା ସମୟରେ ୟୁଥିକ ବୋଲି ଜଣେ ଯୁବକ ପଡ଼ିଗଲେ। ସେ ମୃତ୍ୟୁ ଭୋଗ କଲେ ବୋଲି ଲୋକମାନେ କହିଲେ, କିନ୍ତୁ ନା, ସେ ମରିନାହାନ୍ତି। ପ୍ରଭୁ ତାଙ୍କୁ ପ୍ରାର୍ଥନା କଲେ ଆଉ ସେ ସୁସ୍ଥ ହେଲେ। ଏପରିକି ପ୍ରଚାରକ ସିଏ, ପୁଣି ପ୍ରେରିତ, ପୁଣି ଶିକ୍ଷକ। ଏ ତିନୋଟି ବରଦାନ ପ୍ରଭୁ ତାଙ୍କୁ ଦେଇଛନ୍ତି। ସେ ସାହସରେ କହୁଛନ୍ତି, ମୁଁ ଜଣେ ପ୍ରେରିତ, ପ୍ରଚାରକ, ଶିକ୍ଷକ। ପ୍ରିୟ ପୁତ୍ର ତିମୋଥି ନିକଟକୁ ପତ୍ର ଲେଖୁଛନ୍ତି। ପ୍ରିୟ ପୁତ୍ର। ଏଇ ତିମୋଥି ଯେତେବେଳେ ପାଉଲ ରୋମରେ ନିରୋ ଦ୍ୱାରା ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେହି ସମୟରେ। ତିମୋଥିକୁ ଲେଖୁଛନ୍ତି ଖ୍ରୀଷ୍ଟପୂର୍ବ 62 ପୁଣି 63 ସାଲ ପୂର୍ବରେ। ସେ ବନ୍ଦୀରେ ଥାଇ, କାରାକୂପରେ ରହି, ଧର୍ମପୁତ୍ର, ଯଥାର୍ଥ ପୁତ୍ର, ପ୍ରିୟ ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି ତିମୋଥିଙ୍କୁ। ଆଉ ସେ ସେଇଠି ତାକୁ ପରାମର୍ଶ ଶିକ୍ଷା ଗୁଡ଼ାକ ଦିଆଯାଉଛି ନା, କେମିତି ଦିଆଯାଉଛି? ପ୍ରିୟ ପୁତ୍ର ତିମୋଥି, ତୁମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଅନୁଗ୍ରହ ଦାନ ଦିଆଯାଇଛି, ଯେଉଁ ବରଦାନ ଦିଆଯାଇଛି, ତାକୁ ତୁମେ ବ୍ୟବହାର କରିବା ପାଇଁ ଜାଗ୍ରତ। ଏ ପ୍ରକାର ବିଭିନ୍ନ ପ୍ରକାର ପରାମର୍ଶ ଦେବା ପାଇଁ ଏଇ ପତ୍ରରେ ଲେଖାଯାଇଛି। କେଡ଼େ ସୁନ୍ଦର ସମ୍ବୋଧନ କରୁଛନ୍ତି ଯେ ଯଥାର୍ଥ ପୁତ୍ର। କାହା ନିମନ୍ତେ? ଖ୍ରୀଷ୍ଟଙ୍କ ନିମନ୍ତେ। ପ୍ରିୟ ପୁତ୍ର, ଧର୍ମପୁତ୍ର। ତେବେ ତାଙ୍କର ଜନ୍ମସ୍ଥାନ ପ୍ରେରିତ ତାର 16:1ରେ ଲେଖାଯାଏ ଲୁସ୍ତ୍ରା, ଯିଏକି ବର୍ତ୍ତମାନ ଆଜିର ତୁର୍କୀ, ସେଇ ସ୍ଥାନରେ ସେ ଜନ୍ମ ଲାଭ କରିଛନ୍ତି। ପୁଣି ସୁସମାଚାର ପ୍ରଚାରକ ହେବା ପୂର୍ବରୁ ଧର୍ମଶାସ୍ତ୍ରର ପୁରାତନ ନିୟମ ସେ ଉପଯୁକ୍ତ ଭାବରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ଏଇଠି ଆମେ ଦେଖୁଛୁ ତିମୋଥିଙ୍କୁ ଉତ୍ସାହ ପ୍ରଦାନ। ଯେଉଁମାନଙ୍କର ବାଇବଲରେ ଲେଖାଯାଏ କଳା ଅଙ୍କ ଅକ୍ଷରେ ତିମୋଥିଙ୍କୁ ଉତ୍ସାହ ପ୍ରଦାନ। କ'ଣ ପାଇଁ ଉତ୍ସାହ ପ୍ରଦାନ କରାଯାଉଛି? ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଉତ୍ତମ ଯୋଦ୍ଧା ସ୍ୱରୂପେ ତୁମେ ଯେପରି ବ୍ୟବହୃତ ହେବ, ଏଥିପାଇଁ ତାଙ୍କୁ ଉତ୍ସାହ ପ୍ରଦାନ କରାଯାଉଛି। ଯେଉଁ ମଣ୍ଡଳୀରେ ସେ ସେବା କାର୍ଯ୍ୟ କରୁଥିଲେ, ଏଫିସି ବୋଲି ଲେଖାଯାଏ, କ୍ରୀତ ବୋଲି ଗୋଟେ ଦ୍ୱୀପ ରହିଯାଏ, ସେଇ ସ୍ଥାନମାନଙ୍କରେ ସେ ପ୍ରଭୁଙ୍କର ବାକ୍ୟ ଘୋଷଣା କରୁଛନ୍ତି। ଏପରି ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ତାଡ଼ନା ଆସିଲା, ପରୀକ୍ଷା ଆସିଲା, ଥଟ୍ଟା ପରିହାସ କଲେ, ସବୁ ଯନ୍ତ୍ରଣା ଆସିଲେ। ହେଲେ ମଧ୍ୟ ସେ ଭାଙ୍ଗି ନ ପଡ଼ିବା ପାଇଁ, ସେ ନିରାଶ ନ ହେବା ପାଇଁ, ଉତ୍ସାହ ଦେବା ନିମନ୍ତେ ପାଉଲ ତାଙ୍କୁ କହୁଛନ୍ତି, ତୁମେ ନିରାଶ ହୁଅ ନାହିଁ। ଆଉ ତାଙ୍କୁ ଉତ୍ସାହ ପ୍ରଦାନ କରାଯାଉଛି। କ'ଣ ପାଇଁ ଉତ୍ସାହ ପ୍ରଦାନ କରାଯାଉଛି? ଯେ ପ୍ରଥମ ତିମୋଥି ତାର 4 ପର୍ବର 12 ପଦର ପ୍ରଥମ ଧାଡ଼ି ଟିକେ ପଢ଼ନ୍ତୁ। ପ୍ରଥମ ତିମୋଥି ତାର ପର୍ବର ପ୍ରଥମ। ଯଥେଷ୍ଟ। ତୁମର ଯୌବନ ଅବସ୍ଥା ସକାଶେ, ବୃଦ୍ଧ ଅବସ୍ଥା ସକାଶେ କି ଯେଉଁ ବୟସ ସମୟରେ ତୁମଠାରେ ବଳ ଥିବ, ଶକ୍ତି ଥିବ, ସାମର୍ଥ୍ୟ ଥିବ, ଇଚ୍ଛା ନ କଲେ ଇଆଡ଼େ ଯିବାକୁ ଅଛି ସିଆଡ଼େ ଚାଲିଯିବ, ଏପରି ସମୟରେ ତୁମର ଯୌବନ ଅବସ୍ଥାକୁ କେହି ତୁମକୁ ତୁଚ୍ଛ ନ କରୁ। ତୁଚ୍ଛ କରିବା ଦ୍ୱାରା ଲାଭ କ'ଣ? ଶକ୍ତିଯୁକ୍ତ ହେଇଥିବ, ବଳବାନ ହେଇଥିବ, ରୂପବାନ ହେଇଥିବ, କିନ୍ତୁ ତୁମର କର୍ମ ଦେଖି ଯେପରି ଲୋକମାନେ ତୁମକୁ ତୁଚ୍ଛ ନ କରିବେ। ହେ ପ୍ରିୟ ପୁତ୍ର ତିମୋଥି, ମୁଁ ତୁମକୁ ଗୁରୁତ୍ୱ ଭାର ଦେଉଛି, ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ତୁମକୁ ତୁଲାଇବା ପାଇଁ କହୁଛି। ତୁମେ କ'ଣ କରିବ? ସାହସର ସହିତ ଚରିତ୍ରବାନ ହେଇ ଯେ ଯାହା କହନ୍ତୁ ନା କାହିଁକି ନମ୍ରତାର ସହିତ ସହିବ। ହଜାତ୍ମାକୁ ଲାଭ କରିବା ପାଇଁ ଆପଣଙ୍କୁ ସଂଯମୀ ହେବାକୁ ହେବ, ଉଗ୍ର ସ୍ୱଭାବ ଦେବାକୁ ହେବ ନାହିଁ। ଜଣକୁ ଲାଭ କରିବା ପାଇଁ କୋମଳ ଉତ୍ତର ବ୍ୟବହାର କରିବାକୁ ହେବ। ପାଉଲ ତାଙ୍କୁ ପରାମର୍ଶ କହୁଛନ୍ତି, ପ୍ରିୟ ପୁତ୍ର ତିମୋଥି, ତୋର ଯୌବନ ଅବସ୍ଥା ଯେଉଁ ହେଇଛି, ସେଇ ଯୌବନ ଅବସ୍ଥା ସମୟରେ ତୋତେ ମୁଁ ଗୁରୁ ଦାୟିତ୍ୱ ଦେଇଛି, ମୁଁ ନାହିଁ। ପ୍ରଥମ ତିମୋଥି 4:12 ପଦ ଆମେ ଶେଷ ବେଳକୁ ଦେଖିବା, 14 ପଦ, ଯେ ତତେ ଯେଉଁ ପଦ ଦିଆଯାଇଛି, ଯେଉଁ ଭାବବାଦୀ ମାନେ, ଯେଉଁ ପ୍ରାଚୀନ ମାନେ ହସ୍ତାର୍ପଣ କରିଛନ୍ତି, ତାକୁ ତୁ ଅବହେଳା କରେ ନା। ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସମ୍ମାନର ସହିତ ତୁ ରକ୍ଷା କରିବାକୁ ହେବ। ତାକୁ ଉତ୍ସାହ ଦେବା ପାଇଁ, ପରାମର୍ଶ ଦେବା ପାଇଁ ସେ କ'ଣ କରୁଛନ୍ତି? ଏଇ ବାକ୍ୟ ବନ୍ଦୀ ଅବସ୍ଥାରେ ଥାଏ, ସେ ତାଙ୍କୁ ଚିଠି ମାଧ୍ୟମରେ ପରାମର୍ଶ ଦେଉଛନ୍ତି। ଆମେ ଦେଖୁ ମୋହର ପିତୃପୁରୁଷମାନଙ୍କର ମତାନୁସାରେ, ତାର ପିତୃପୁରୁଷ କିଏ? ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଜାକୋବର ପରମେଶ୍ୱର, ଯେଉଁ ସଦାପ୍ରଭୁକୁ, ଯେଉଁ ପରମେଶ୍ୱରଙ୍କୁ ଆରାଧନା କରୁଥିଲେ, ଯାହାଙ୍କଠାରେ ସମସ୍ତ ଶକ୍ତି ଅଛି, ଯିଏକି ପୃଥିବୀ ସୃଷ୍ଟି କରିଛନ୍ତି, ତାହାଙ୍କର ଅଧିକାରରେ ସମସ୍ତ ସୃଷ୍ଟ ହେଇଛି, ସେଇ ସଦାପ୍ରଭୁଙ୍କୁ ମୋର ପୂର୍ବପୁରୁଷମାନେ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଜାକୋବର ପରମେଶ୍ୱର, ସେମାନେ ଯାହାକୁ ଆରାଧନା କରୁଥିଲେ, ଉପାସନା କରୁଥିଲେ, ସେଇ ସଦାପ୍ରଭୁଙ୍କର ନାମ ଅନୁସାରେ ମୁଁ କ'ଣ କରୁଛି? ଜୀବନ ଯାପନ କରୁଛି। ଶୁଦ୍ଧ ବିବେକରେ ଏଇ ପଦ ଯେତେବେଳେ ଆସିବ, ଅତି ଭୟଙ୍କର ପଦ। ନିଜର ମନ ଶୁଦ୍ଧ ପବିତ୍ର ରହିବାକୁ ହବ। ଆଉ ମୁଁ ମୋର ମନକୁ ପବିତ୍ରତା ତ ରଖି ପରମେଶ୍ୱର ପ୍ରାର୍ଥନା କରି, ଉପାସନା କରି ତୋତେ ପରାମର୍ଶ ଦଉଛି ନା। କ'ଣ ବୋଲି ପରାମର୍ଶ ଦଉଛି? ମୁଁ ଯେଉଁ ଈଶ୍ୱରଙ୍କ ଠାରେ ଉପାସନା କରେ, ଯାହାକି ତା ପୂର୍ବରେ ଆମେ ଦେଖିଲୁ ପିତୃପୁରୁଷ ମାନଙ୍କର ପରମେଶ୍ୱରଙ୍କର ମତାନୁସାରେ ଯେଉଁ ସେବା ଆରାଧନା କରୁଥିଲେ, ସେଇ ଈଶ୍ୱରଙ୍କ ଠାରେ ଯେଉଁ ମୁଁ ପ୍ରାର୍ଥନା କରୁଛି ଦିବାରାତ୍ର ମୋହର ପ୍ରାର୍ଥନାରେ। ସେ ଯେ ପାଉଲ ଦିନ ସାରା ରାତି ସାରା ଯେଉଁ ସଦାପ୍ରଭୁ ଠାରେ ପ୍ରାର୍ଥନା କରୁଛନ୍ତି, ସେଇ ସଦାପ୍ରଭୁ ଠାରେ ମୁଁ ଯେଉଁ ପ୍ରାର୍ଥନା କରୁଛି, 40 ଦିନ 40 ରାତି ବୃଷ୍ଟି ହେଲା। ଦିବାରାତ ବୃଷ୍ଟି ହେବା ଦ୍ୱାରା ପୃଥିବୀ ଧ୍ୱଂସ ହେଲା। ଗୀତ ଭକ୍ତ ଲେଖୁଛନ୍ତି 1:2ରେ, ଯେ ଦିବାରାତ୍ର ବାକ୍ୟ ଧ୍ୟାନ କରେ ସେ କ'ଣ ହେବ? ଧନ୍ୟ। ତୋ ପାଇଁ ତୋର ଯନ୍ତ୍ରଣାଟା ଶୁଣୁଛି, ତୋ ତାଡ଼ନାର କଥା ଶୁଣୁଛି, ତତେ ଯେଉଁ ଅପମାନ ଆସୁଛି ସେଇଟା ଶୁଣୁଛି, ସେଥିପାଇଁ ମୋର ପ୍ରାର୍ଥନାରେ ମୁଁ ଯେଉଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଦିନ ରାତି ତତେ ମୁଁ ସ୍ମରଣ କରୁଛି। କେମିତି ଭାରେ? ନିରନ୍ତର। ଗୀତ ସଂହିତା 103:9 ପଦରେ ଲେଖା ଅଛି, ସେ ନିରନ୍ତର ଧମକାଇବେ ନାହିଁ କି ସଦାକାଳ କ୍ରୋଧ ରଖିବେ ନାହିଁ। ଏପରି ଭାବେ ସେ ସର୍ବଦା ଯେଉଁ ଦାୟିତ୍ୱ ଦେଇକି ପଠେଇଛନ୍ତି, ଯେଉଁ ବୋଝ ତୁଲେଇବା ପାଇଁ ତାକୁ ଆଶୀର୍ବାଦ କରିଛନ୍ତି, ସେଇଟା ତୁଚ୍ଛ କରେ ନା, ଅବହେଳା କରେ ନା, ମନୋଯୋଗ କରେ, ଧୈର୍ଯ୍ୟର ସହିତ, ସାହସର ସହିତ। ବିଭିନ୍ନ ପ୍ରକାର ତାଡ଼ନା ଆସୁ, ଅପମାନ ଆସୁ, ଲଜ୍ଜା ଆସୁ, ସମ୍ଭାଳିବାକୁ ହବ। କାରଣ ତୋର ଯୌବନ ବୟସ, ଏ ଯୌବନ ବୟସକୁ ସଂଯମୀ କରିବାକୁ ହବ। ପ୍ରଶ୍ନର ଉତ୍ତର ଅତି ବ୍ୟଗ୍ର ଭାବେ ଦେବୁ ନାହିଁ, ଜାଗ୍ରତ ଭାବେ, କେହି ତୁମକୁ ତୁଚ୍ଛ ନ କରି ଏହିପରି ଜୀବନଯାପନ କରିବାକୁ ହବ। ହଁ, ଆମେ ଦେଖୁଛୁ ପ୍ରାଚୀନ ମାନେ, ବରିଷ୍ଠ ଲୋକମାନେ ତାଙ୍କୁ ତାଡ଼ନା କରୁଥିଲେ, ଅପମାନ କରି, ତୁଚ୍ଛ କରି ହାଲକା ଭାବରେ ଉଡ଼େଇ ଦେଉଥିଲେ। କିନ୍ତୁ ସେଥିପାଇଁ ବ୍ୟତିବ୍ୟସ୍ତ ହେବା ନା, ମୁଁ ତୋ ନିମନ୍ତେ ଦିବାରାତ୍ର ନିରନ୍ତର ପ୍ରାର୍ଥନା କରୁଛି। କ'ଣ ବୋଲି ପ୍ରାର୍ଥନା କରୁଛି? ତୁମର ନାମ ଉଲ୍ଲେଖ କରି। ଯେତେବେଳେ ସଦାପ୍ରଭୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋର ଧର୍ମପୁତ୍ର ତିମୋଥି, ମୋର ଯଥାର୍ଥ ପୁତ୍ର ତିମୋଥି, ମୋର ପ୍ରିୟ ପୁତ୍ର ତିମୋଥି କି ତୁମର ସେ ପବିତ୍ର ଚରଣ ଆଣୁଛି ପ୍ରଭୁ। ତାକୁ ଯେଉଁ ଆମେ ଗୁରୁ ଦାୟିତ୍ୱ ଦେଇଛୁ ପ୍ରାଚୀନମାନଙ୍କ ଦ୍ୱାରା, ଭାବବାଦୀମାନଙ୍କ ଦ୍ୱାରା ଯେଉଁ ହସ୍ତାର୍ପଣ କରିଛୁ, ସେ ହସ୍ତାର୍ପଣକୁ ସେ ଯେପରିକି ତୁଚ୍ଛ ତାଚ୍ଛଲ୍ୟ ନ କରିବ, ଲୋକମାନଙ୍କ ଦୃଷ୍ଟିରେ ହାସ୍ୟାସ୍ପଦ ନ ହେବ। ଏଣୁ ପ୍ରଭୁ ତୁମେ ତାକୁ ସାହସ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ସେ ଯେପରିକି ତୁମର ବାକ୍ୟ ଘୋଷଣା କରି ତୁମ ଉଦ୍ଦେଶ୍ୟରେ ବଢ଼ିବ, ତୁମ ଉଦ୍ଦେଶ୍ୟରେ ବଞ୍ଚିବ, ହଜାତ୍ମାମାନଙ୍କୁ ସଂଗ୍ରହ କରିପାରିବ। ଏ ପ୍ରକାର ତୁମେ ତାକୁ ଅନୁଗ୍ରହ କର ବୋଲି ତିମୋଥି ମୁଁ ତୋତେ ଦିବାରାତ୍ର ନିରନ୍ତର ମୋର ପ୍ରାର୍ଥନା ତୁମର ନାମ ଉଲ୍ଲେଖ କରୁଅଛି। ଆଉ ମୁଁ କ'ଣ କରୁଛି? ତାହାଙ୍କୁ ଧନ୍ୟବାଦ ଦିଏ। ମୁଁ ତତେ ପାଶରୁ ନାହିଁ, ତତେ ଦାୟିତ୍ୱ ଦେଇ ମୁଁ ଆଉ ଆରାମରେ ରହିନାହିଁ, ମୁଁ ସବୁବେଳେ ତତେ ସ୍ମରଣ କରୁଛି। କିପରି ଭାବେ ସେଇ କାର୍ଯ୍ୟ ତୁ ତୁଲଉଛୁ ମୁଁ ସବୁ ଜାଣୁଛି, ବୁଝୁଛି, ଶୁଣୁଛି, ଦର୍ଶନ ମାଧ୍ୟମରେ ଦେଖୁଛି। ତେଣୁ ମୁଁ ତତେ ନିରାଶ କରୁନାହିଁ, ତୋ ପାଇଁ ସବୁବେଳେ ମୋର ପ୍ରଭୁଙ୍କ ଚରଣ ତଳେ ସର୍ବଦା ପ୍ରାର୍ଥନା ନିବେଦନ କରୁଛି। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ। କାହିଁରେ ପରିପୂର୍ଣ୍ଣ ହବ? ଆନନ୍ଦରେ। କେତେବେଳେ ଆନନ୍ଦ ଆସିବ? ଗୋଟେ କାର୍ଯ୍ୟ ସଫଳ ହେଲେ ଯାଇକି ଆନନ୍ଦ ଆସିବ। ଉଦାହରଣ ସ୍ୱରୂପ ଗୋଟେ ଛୋଟ ଉଦାହରଣ ହେଇପାରେ ନପାରେ, ମୋର ବିବେକରେ ମୁଁ ତାହା କହୁଛି। ଅପବ୍ୟପୁତ୍ର ଯେତେବେଳେ ଚାଲିଗଲା, ସ୍ବେଚ୍ଛାଚାରୀ ଜୀବନଯାପନ କଲା, ପିତା ଅପେକ୍ଷା କରିଛନ୍ତି କେତେବେଳେ ମୋର ପୁଅ ଆସିବ ପରା, କେତେବେଳେ ମୋ ପୁଅ ମୋ ନିକଟକୁ ଫେରିବ ପରା, ଏଇ ତାର ଚିନ୍ତା ଥିଲା। ନିଶ୍ଚିତ ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିବ ନିଜର ପୁଅ ପାଇଁ, ସେ ଯୁବକ ପୁଅ କେତେବେଳେ ଫେରି ଆସିବ ପ୍ରଭୁ, ସେ ଯେପରି ଫିଙ୍ଗା ଫୋପଡ଼ା ନ ହେବ, ତୁମ ଉଦ୍ଦେଶ୍ୟରେ ବ୍ୟବହାର ହେବ, ଫେରି ଆସିବା ପାଇଁ ଗଞ୍ଜଣା ଦିଅ, ପ୍ରେରଣା ଦିଅ, ଚେତନା ଦିଅ। ଆଉ ଯେତେବେଳେ ଫେରି ଆସୁଛି, ପିତା ହାତ ମେଲେଇଛନ୍ତି, ଆ ବାପା ଆ, ତୁ ଯାହା କରିଛୁ, ଯାହା କ୍ଷତି କରିଛୁ, ଯାହା ବଦନାମ ହେଇଛୁ, ମୁଁ ସେ ସବୁକୁ ଛାଡ଼ି ଦଉଛି, ମୁଁ ତୋତେ ଗ୍ରହଣ କରୁଛି। ଏପରି ଯେତେବେଳେ ଫେରି ଆସିଲା ସେ ଆନନ୍ଦ କଲା। ଯେତେବେଳେ ଜୋସେଫକୁ ବିକ୍ରୟ କରାଗଲା, ବିକ୍ରୟ କରିବା ପରେ ଭାଇମାନେ ଖାଦ୍ୟ କିଣିବା ପାଇଁ ଯାଇଥିଲେ। ଖାଦ୍ୟ କିଣିବା ସମୟରେ ଅନେକ ପ୍ରକାର ଇତିହାସ ଘଟିଯାଇଛି। ପୁଅମାନେ ଆସିଲେ, ବାପା, ଜୋସେଫ ବଞ୍ଚିଛି। ହଁ, ସାଙ୍ଗେ ସାଙ୍ଗେ ତାକୁ ସକ୍ କରିଥିବ। ବାପା, ଜୋସେଫ, ଭାଇ ଜୋସେଫ ବଞ୍ଚିଛି। ହଁ, ମୋ ପୁଅ ବଞ୍ଚିଛି। ବିଶ୍ୱାସ କଲା ନାହିଁ ଯେଉଁମାନେ କି ତାକୁ ହତ୍ୟା କରିଥିଲେ। ଏଇଟା ତାର ରକ୍ତର ନିଦର୍ଶନ। ଯୋଉ କି ବସ୍ତ୍ର ତାକୁ ତିଆରି କରିଦେଇଥିଲା, ରକ୍ତ ବୁଡ଼େଇ ତାକୁ ଦେଖେଇଥିଲେ, ସେଥିରେ ସେ ବିଶ୍ୱାସ କରିଥିଲା। ଏବେ ଯେ ଜୋସେଫ ବଞ୍ଚିଛି ବୋଲେ ଏଇ ମୁଖରୁ ସେମାନେ କହୁଛନ୍ତି, କିପରି ବିଶ୍ୱାସ କରିବ? ତାପରେ ଯେତେବେଳେ ଜୋସେଫ ରଥ ଗୁଡ଼ାକ ଛାଡ଼ିଛନ୍ତି, ସେଇଟା ଯେତେବେଳେ ଦେଖିଲା, ସେ ପୁନର୍ଜୀବିତ ହେଲା। ସେ କହୁଛନ୍ତି, ଆମେ ଦେଖିବା ଆଦି ପୁସ୍ତକ 41 ପର୍ବର 27, 28। 45ର, କ୍ଷମା କରନ୍ତୁ। ପୁଣି ଜୋସେଫ ଯେତେ କଥା ସେମାନଙ୍କୁ କହିଲେ, ସେ ସବୁ କଥା ସେମାନେ ତାଙ୍କୁ କହିଲେ। ମାତ୍ର ସେ ଯେତେବେଳେ ତାଙ୍କୁ ନେବା ପାଇଁ ଜୋସେଫଙ୍କ ପ୍ରେରିତ ଶକଟ ସବୁ ଦେଖିଲେ, ସେତେବେଳେ ସେମାନଙ୍କ ପିତା ଜାକୁବ ଆତ୍ମା ପୁନର୍ଜୀବିତ ହେଲା। ପୁଅ ମରିଗଲା ବୋଲି ସେ ଦୁଃଖିତ, ଭାଙ୍ଗି ପଡ଼ିଥିଲା, ନିରାଶ ହେଲା। କିନ୍ତୁ ଅନେକ ବର୍ଷ ପରେ ଯେତେବେଳେ ନିଜ ମୃତ୍ୟୁକ ହେଇଯାଇଥିବା ପୁଅ ସେ ଯେଉଁ ଶକଟ ଗୁଡ଼ାକ, ରଥ ଗୁଡ଼ାକ ପଠେଇଥିଲା, ତାହା ଦେଖି ତାର ଆତ୍ମା ପୁନର୍ଜୀବିତ ହେଲା। ତହିଁରେ ଇସ୍ରାଏଲ କହିଲେ, ଯଥେଷ୍ଟ, ମୋର ପୁତ୍ର ଜୋସେଫ ଆଜି ଯାଏ ବଞ୍ଚି ଅଛି। ମୁଁ ଯିବି, ମରଣ ପୂର୍ବେ ତାକୁ ଦେଖିବି, ମୁଁ ଆନନ୍ଦିତ ହେବି। ମୁଁ ମରିବା ପୂର୍ବରୁ, ଏ ଜଗତ ଛାଡ଼ିବା ପୂର୍ବରୁ ମୁଁ ଯେପରିକି ସେ ମୋର ପ୍ରିୟ ପୁତ୍ରକୁ ଦେଖିପାରିବି, ଏଥିପାଇଁ ମୁଁ ମରିବା ପୂର୍ବରୁ ତାକୁ ଦେଖିବି। ସେଇ ପ୍ରକାର ସେ କ'ଣ କରୁଛନ୍ତି? ଏଥି ନିମନ୍ତେ ତୁମ୍ଭର ଲୋତକ ସ୍ମରଣ କରି। ପ୍ରିୟ ଭାଇ ଭଉଣୀମାନେ, ଲୋତକ କେତେବେଳେ ଆସେ? ଆଖିରୁ ଲୁହ କେତେବେଳେ ଆସେ? ଯେତେବେଳେ ଦୁଃଖ ଆସେ, ଯନ୍ତ୍ରଣା ଆସେ, ଅପମାନ ଆସେ, ନିନ୍ଦା ଆସେ, ତାଡ଼ନା ଆସେ, ସେତେବେଳେ ଏ ଶରୀର ବଞ୍ଚି ନପାରି କ୍ରନ୍ଦନ କରେ। କ୍ରନ୍ଦନ କରିବା ଦ୍ୱାରା ଚକ୍ଷୁରୁ ଲୁହ ବାହାରି ପଡ଼େ। ତେଣୁ ପାଉଲ ଲେଖୁଛନ୍ତି, ତୁମର ଲୋତକ ସ୍ମରଣ କରି। ତୁ ଯୋଉ ପ୍ରକାର କ୍ରନ୍ଦନ କରୁଛୁ, ଯୋଉ ପ୍ରକାର ଅପମାନ ହଉଛୁ, ଯୋଉ ଉପରେ ତାଡ଼ନା ପାଉଛୁ, ସେ ଦ୍ୱାରା ତୁ ବ୍ୟତିବ୍ୟସ୍ତ ହଉଛୁ, ତୁ କାନ୍ଦି ପଡ଼ୁଛୁ, ତେଣୁ ମୁଁ ସ୍ମରଣ କରୁଛି ସେଟା। କେତେ ପ୍ରେମ କରୁନଥିବ। ପୁଣି ସେ ଯୁବକ ତିମୋଥି, ସେ ମଧ୍ୟ କେତେ ବିସ୍ଫୋତ ଭାବେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଯାଉଛନ୍ତି। ତାଡ଼ନା ହେଲେ ମଧ୍ୟ, ଅପମାନ ହେଲେ ମଧ୍ୟ ସାହସର ସହିତ କାର୍ଯ୍ୟ କରୁଥିବାରୁ ପ୍ରେରିତ ପାଉଲ କହୁଛନ୍ତି, ତୁମର ଲୋତକ ମୁଁ ସ୍ମରଣ କରୁଛି। ଖାଲି ସ୍ମରଣ ନାହିଁ, ଦିବାରାତ ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ତୁମର ନାମ ଉଲ୍ଲେଖ କରି ତୁମକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଛି। ମୋର ମନ ଆଉ ରହିପାରୁନାହିଁ, ମୁଁ ବିଚଳିତ ଯାଉଛି, ମୁଁ ମୃତ୍ୟୁ ପୂର୍ବରୁ। ଯେତେବେଳେ କାରାକୂପରେ ତାକୁ ପକେଇ ଦେଇଛନ୍ତି, ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ପ୍ରଭୁ, ମୋ ମୃତ୍ୟୁକୁ ମୋତେ ସ୍ୱାଗତ କରୁଛି, ମୁଁ ଯେପରି ଚଞ୍ଚଳ ମୃତ୍ୟୁ ଭୋଗ କରିବି ବୋଲି ସେ କହୁଛନ୍ତି। ସେ ମୃତ୍ୟୁ ପୂର୍ବରୁ ପ୍ରିୟ ପୁତ୍ର ତିମୋଥି ଯେଉଁ ପ୍ରାର୍ଥନାର ସହିତ, ଯେଉଁ ପରାମର୍ଶ ସହିତ, ଯେଉଁ ହସ୍ତାର୍ପଣ ଦ୍ୱାରା ତୁମକୁ ପଠାଯାଇଛି, ମୁଁ ମରିବା ପୂର୍ବରୁ ତୁମର ଲୋତକକୁ ଦେଖୁଛି, ମୁଁ ତୁମକୁ ଦେଖିବା ପାଇଁ ମୁଁ ଏକାନ୍ତ ଇଚ୍ଛା କରୁଅଛି। ଆଜିକି ଆମମାନଙ୍କର ପିତାମାତା ଆମମାନଙ୍କୁ ସେ ପ୍ରକାର ଭାବେ ଅପେକ୍ଷାରେ ରହିଛନ୍ତି, ଯେପରିକି ମୋର ପୁଅ ଫେରି ଆସୁ, ମୋ ପୁଅ ସୁନାମ ଅର୍ଜନ କରୁ, ମୋ ପୁଅ ଦ୍ୱାରା ଗୌରବ ପାଇପାରିବି, ସମ୍ମାନ ପାଇପାରିବି। ଏହା ଯେପରି ପିତାମାତାଙ୍କ ମନରେ ଥିବ, ଏ ପ୍ରକାର ଭାବେ ଯୁବକମାନେ ସେ ପ୍ରକାର କାର୍ଯ୍ୟ କରିବା ପାଇଁ ମନୋଯୋଗୀ ହେବେ। କାରଣ ସେଦିନ ଏଇ ଧର୍ମପୁତ୍ର ତିମୋଥିଙ୍କ ଦ୍ୱାରା ସେ ଏ ପ୍ରକାର ଭାବେ କାର୍ଯ୍ୟ ଲେଖୁଛନ୍ତି। ଆମେ ଦେଖୁଛୁ, କାରଣ ଯେଉଁ ଅକପଟ ବିଶ୍ୱାସ ଆମର ପ୍ରାଚୀନ ମହାଶୟ ପ୍ରାର୍ଥନାରେ ସ୍ମରଣ କରୁଥିଲେ, ଅକପଟ ବିଶ୍ୱାସ ଅର୍ଥାତ୍ କପଟ ବିଶ୍ୱାସ ଅଛି, ଅକପଟ ବିଶ୍ୱାସ ଅଛି। କିନ୍ତୁ ଯେମିତି ଗଛରେ ସେମିତି ଫଳ ହୁଏ। କଥାରେ ଅଛି, ମା ଗୁଣ ଝିଅ, ବାପା ଗୁଣ ପୁଅ। ଏଇଠି ଦେଖିଲୁ, ତୁମର ମାତାମହୀ ଅର୍ଥାତ୍ ଜେଜେମା, ତିମୋତିର ମାର ମା, ତୁମର ମାତାମହୀ ଲୋଇ ଓ ତୁମର ମାତା ୟୁନିକ ଠାରେ ଥିଲା। ଅର୍ଥାତ୍ ସେମାନେ ପ୍ରଭୁ ପ୍ରିୟ ପରିବାର ଥିଲେ ବୋଲି ଏଥିରୁ ଜଣାପଡ଼ୁଛି। ସେମାନଙ୍କ ଠାରେ ଅକପଟ ବିଶ୍ୱାସ ଯେଉଁ ଥିଲା, ତୁମେ ତାର ସନ୍ତାନ ହେଇଥିବାରୁ ତୁମଠାରେ ମଧ୍ୟ, ପୁଣି ତୁମଠାରେ ମଧ୍ୟ ଅଛି ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ଟିକେ ହେଲେ ମଧ୍ୟ ସେଠି ଖଦା ନାହିଁ ବୋଲିବାଟା ଦୃଢ଼ ବିଶ୍ୱାସ, ଅଟଳ ବିଶ୍ୱାସ, ଯାହାକି ପର୍ବତକୁ ଟଳିବା ପାଇଁ କହିଲେ ପର୍ବତ ଟଳି ନଯାଏ, ସେ ପ୍ରକାର ବିଶ୍ୱାସ ମୋର ଅଛି। ତୁମଠାରେ ମଧ୍ୟ ଅକପଟ ପ୍ରେମ ବା ବିଶ୍ୱାସ ଅଛି। ତୋର ମାତାମହୀ, ତୋର ମା, ପୁଣି ତୋ ଠାରେ। ଆମେ କ'ଣ ସେଇ ପ୍ରକାର ଭାବେ ମୋର ବାପା ବିଶ୍ୱସ୍ତ, ମୁଁ ବିଶ୍ୱସ୍ତ, ମୋର ପିଲାମାନେ ବିଶ୍ୱସ୍ତ ହେଇପାରିବା କି? କିନ୍ତୁ ଏଠି ଦେଖୁଛୁ ମାତାମହୀକୁ, ମାକୁ, ପୁଣି ତାଠାରେ ଅକପଟ ପ୍ରେମ ଅଛି। କପଟ ନ କଲେ ହିତପଦ ତାର 4 ପର୍ବର 16 ଲେଖା ଅଛି, ନିଦ ଆସେ ନାହିଁ ଲୋକମାନଙ୍କୁ। ଦିନ ତମାମ ରାତି ତମାମ କପଟ କଳ୍ପନା କରି ଶୋଇପାରୁନାହାନ୍ତି। ଟିକେ କପଟ ଚିନ୍ତା କଲେ ଆକା ସେମାନଙ୍କୁ ନିଦ୍ରା ଆସିଥାଏ। ହିତପଦ 4:16 ଲେଖାଯାଏ। ତେବେ ତୁମ୍ଭର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଛି। ଆମମାନେ ବାତ୍ୟା ହେଇଗଲା, ଯୁଦ୍ଧ ଚାଲିଛି, ମିସାଇଲ ପଡ଼ୁଛି, ବୋମା ପଡ଼ୁଛି, ଲୋକମାନେ ମୃତ୍ୟୁ ହେଉଛନ୍ତି। ଆମେ ସମ୍ବାଦ ଶୁଣୁଛୁ ଟିଭି ମାଧ୍ୟମରେ, ପତ୍ର ପତ୍ରିକା ମାଧ୍ୟମରେ, ଲୋକମାନଙ୍କ ମୁଖରେ ଆମେ ସେଇଟା ଶୁଣୁଛୁ। ପ୍ରିୟ ପୁତ୍ର ତିମୋଥି, ତୋର ମା ଯେପରିକା ଅକପଟ ବିଶ୍ୱାସ, ତୋର ପିତାମହ ଯେପରିକି ଯେମିତିକି ଅକପଟ ବିଶ୍ୱାସ ଥିଲା, ତୋଠାରେ ମଧ୍ୟ ଅଛି ବୋଲି ମୁଁ ଶୁଣିଛି, ସମ୍ବାଦ ତୋ ବିଷୟରେ ପାଇଛି। ସେ ଜଣକୁ ଯେତେବେଳେ ପଠେଇଛି, ତାର ଭଲ ମନ୍ଦ ସମସ୍ତ ତଥ୍ୟ ସେ ସଂଗ୍ରହ କରୁଛନ୍ତି। ପୁତ୍ର ତିମୋଥିକି ପଠେଇ ଦେ, ନିରାପଦରେ ରହିନାହାନ୍ତି, ଶାନ୍ତିରେ ସେ ବିଶ୍ରାମ ନେଇନାହାନ୍ତି, ଦିବାରାତ୍ର ନିରନ୍ତର ତାର ନାମ ଧରି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏଣୁ ତାକୁ କ'ଣ କ'ଣ ଘଟୁଛି, ଯେଉଁ ଦୁଃଖରେ ତାର ଲୋତକୁ ଝରଉଛି, ସେଇଟା ମଧ୍ୟ ସେ ସ୍ମରଣ କରୁଛି। ପ୍ରଭୁ, ଯେଉଁ ପୁତ୍ରକୁ ମୁଁ ପଠେଇଛି, ଆଜି ସେ କାନ୍ଦୁଛି, ତାର ସହବର୍ତ୍ତୀ ହୋ। ସେ ବିଭିନ୍ନ ପ୍ରକାର ପ୍ରାର୍ଥନା କରିଥିବ। ତାପରେ ଆମେ ଶେଷ ଅଧ୍ୟାୟକୁ ଆସିବାକୁ ଯାଉଛୁ ନା କ'ଣ? ଏହି କାରଣରୁ, କୋଉ କାରଣରୁ? ଯେଉଁ 4, 3, 4, 5 ପଦରେ ଯାହା ଯାହା ଘଟଣା ଗୁଡ଼ାକ ଘଟିଗଲା, ଘଟି ଯାଇଛି, ଯାହା ଶୁଣି ଯାଇଛୁ, ସେଇ କାରଣରୁ ମୁଁ ତୁମକୁ ସ୍ମରଣ କରାଉଛି। କିଏ ସ୍ମରଣ କରାଉଛନ୍ତି? ପାଉଲ। କାହାକୁ? ତିମୋଥିକି ସ୍ମରଣ କରାଉଛି। ଯେ ସ୍ମରଣ ଅର୍ଥ ଦେଖିଲୁ, ଯେତେବେଳେ ପାଳକ ମହାଶୟ ରୁଟି ଭାଙ୍ଗୁଛନ୍ତି ଆଉ ସେଇ ସମୟରେ ପ୍ରାର୍ଥନା କରିବା ପାଇଁ କହୁଛନ୍ତି ଯେ କ'ଣ, ଶେଷ ରାତ୍ର ସମୟରେ ଯୀଶୁ ରୁଟି ଘେନି ସେ କହୁଛନ୍ତି, ନିଅ, ଏହା ଭୋଜନ କର, ୟା ଯେତେ ଥର ଭୋଜନ କରିବ ସେତେ ଥର ମୋତେ ସ୍ମରଣ କର। କ'ଣ କରିଛନ୍ତି ଆମକୁ ଯୀଶୁ ଖ୍ରୀଷ୍ଟ? ତା ମାନେ ରୁଟି ଧରିବା ସମୟରେ, ଦ୍ରାକ୍ଷାରସ ଧରିବା ସମୟରେ ସ୍ମରଣ କରିବାକୁ ହବ, ପ୍ରଭୁ ଏଇ ଦ୍ରାକ୍ଷାରସ ଧରିବା ପାଇଁ ମୁଁ ଅଯୋଗ୍ୟ, ମୁଁ ଯେ ନରକାଗାମୀ ହେବାକୁ ଥିଲା, ମୋତେ ସ୍ୱର୍ଗର ପ୍ରବେଶ କରିବା ପାଇଁ ତୁମେ ଅନୁଗ୍ରହ କରିଛ। ମୁଁ ଯେଉଁ କଣ୍ଟା ବିଦ୍ଧ ହେବାକୁ ଥିଲା, ତୁମେ ମୃତ୍ୟୁ ଭୋଗ କରିଅଛ। ଏହା ଆମେ ସ୍ମରଣ କରିବାକୁ ହବ। ତୁମର ମୃତ୍ୟୁ ଦ୍ୱାରା, ତୁମର ପୁନରୁତ୍ଥିତ ଦ୍ୱାରା ମୁଁ ଜୀବିତ ହେଲି, ମୁଁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଅଧିକାର ପାଇଲି। ଏଇଟା ସ୍ମରଣ କରିବାକୁ ହବ। ରୁଟି ଧରି ତାଙ୍କର ଦ୍ରାକ୍ଷାରସ ରକ୍ତକୁ ସ୍ମରଣ କରିବାକୁ ହବ। ଏଇ କାରଣ ମୁଁ ତୁମକୁ ସ୍ମରଣ କରାଉଛି ଯେ ତୁମଠାରେ ଈଶ୍ୱରଙ୍କର ଯେଉଁ କ'ଣ ଅଛି, ଅନୁଗ୍ରହ ଦାନ, ସାଧାରଣ ଦାନ ନାହିଁ। ଆପଣମାନେ ସେ ପ୍ରଥମ ତିମୋଥି ତାର 4 ପର୍ବର 14 ପଦ ଦେଖନ୍ତୁ। ପ୍ରଥମେ ଲେଖିଲେ 4 ପର୍ବର ପ୍ରଥମ ଧାଡ଼ିରେ, ସେଇଟା ମୁଁ କହିବି ନାହିଁ। ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ତତେ ଯେ ସୁଯୋଗ ଆସିଗଲା ବଡ଼ ବଡ଼ ଲୋକ ସହିତ ମଜା କରିବା ପାଇଁ ନାହିଁ, ତତେ ଯେ ଅନୁଗ୍ରହ ଆସିବା ଗୋଟେ କିଛି ବିଷୟବସ୍ତୁ ତୋତେ ଅଧିକାର ଦେଲି ସେଇଠି କାର୍ଯ୍ୟ କରିବା ପାଇଁ, ସେଥିରେ ଯେ ତୁ ଭୋଗ ବିଳାସରେ ରହିବୁ ସେଥିପାଇଁ ନାହିଁ। ସବୁବେଳେ ଧର୍ମଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କଲେ ତୋର ଯୌବନ ଅବସ୍ଥା ସକାଶେ କେହି ମଧ୍ୟ ତୋତେ ତୁଚ୍ଛ କରିବେ ନାହିଁ। ଏହିପରି କରିବାକୁ ହବ ବୋଲି ପାଉଲ ଲେଖୁଛନ୍ତି। 14 ପଦ ଦେଖନ୍ତୁ, ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି ତାହା ଅବହେଳା କର ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯୁବକ ସମିତି ଆଜି ଦିନ ପାଇଁ ପ୍ରଥମ ଓଳିରେ ପବିତ୍ର ବାକ୍ୟରୁ ସାକ୍ଷ୍ୟ ଦେବା ପାଇଁ ଏ ଅଯୋଗ୍ୟ ଲିମାଡିକନକୁ ଯେଉଁ ସୁଯୋଗ ଦେଇଛନ୍ତି, ସେଇ ଅଧଘଣ୍ଟା ପାଇଁ ମୁଁ ଯଦି ଆପଣମାନଙ୍କର ମନମୁଗ୍ଧ ହୃଦୟସ୍ପର୍ଶୀ ବାକ୍ୟ ନ କହିବି ତାହେଲେ କି ଲାଭ? କିଛି ଲାଭ ନାହିଁ। ଯାହା କହୁଛି ଆପଣମାନେ ତାହା ଶୁଣୁଛନ୍ତି, ଯଦି ହୃଦୟ ସ୍ପର୍ଶ କରିବ ନାହିଁ, ମୁଁ ଖାଲି ଭଙ୍ଗା ଡାବାରେ ବାଜିଲେ ଯେମିତି ଶବ୍ଦ ହୁଏ ତାହା ଏକା। ପଥରରେ ପାଣି ପଡ଼ିଲେ କିଛି ମୂଲ୍ୟ ନାହିଁ। ତେଣୁ ତାକୁ କୁହାଯାଉଛି, ପ୍ରିୟ ପୁତ୍ର ମନୋଯୋଗ କରି ଶୁଣ, ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି ତାହା ଅବହେଳା କର ନ କର। ମନୋଯୋଗରେ ଶୁଣେ, ଯାହା ଯାହା ପରିଶ୍ରମ ପଡ଼ିକି ପ୍ରାଚୀନମାନେ ତୋତେ ଆଶୀର୍ବାଦ କରିଛନ୍ତି, ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ। ମୁଁ ଯେତେବେଳେ ବାହାରିବି, କେଉଁ କହୁଥିଲେ ବାକ୍ୟ, ଲିମାଟି କ'ଣ କହୁଥିଲା, ବଢ଼ିଆ କହୁଥିଲା, ହେଲେ ସେ ନା ହେବ। ଯଦି ମୁଁ ବାହାରିଲା ଆଉଥରେ କିଏ କହୁଥିଲା ଲିମା ହେ କିଛି କରିପାରିଲା ନାହିଁ, କାହିଁକି ସମୟକୁ ଅଧଘଣ୍ଟା ସେ ନେଲା, କି ଲାଭ? ଏଇଠି ଲେଖାଗଲା, ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏଇ ସମସ୍ତ ବିଷୟରେ ମନୋଯୋଗୀ ହୁଅ, ସେଇ ସବୁରେ ପ୍ରବୃତ୍ତ ଥାଅ। ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ, ଯାହାକି ଲୋକ ସ୍ପର୍ଶ କରୁଥିବ, ଯାହାକୁ ଉତ୍ସାହ ଦେଉଥିବ, ତୁମର ବାକ୍ୟ ଦ୍ୱାରା ଉଦ୍ଦୀପନା ଆସୁଥିବ, ତୁମ ବାକ୍ୟ ଦ୍ୱାରା ସଚେତନ ଆସୁଥିବ, ତୁମ ବାକ୍ୟ ଦ୍ୱାରା ଆଗ୍ରହ ଜନ୍ମୁଥିବ, ସେପରି ଶିକ୍ଷା ଦେବା ପାଇଁ ତୁମେ ମନୋଯୋଗ ହେ ପ୍ରିୟ ପୁତ୍ର ତିମୋଥି। ଏଇ ସମସ୍ତ ବିଷୟରେ ରୁହ, କାରଣ ତାହା କଲେ ତୁମେ ଆପଣା ପରିତ୍ରାଣ ଓ ତୁମର ଶ୍ରୋତାମାନଙ୍କର ପରିତ୍ରାଣ ମଧ୍ୟ ସାଧନ। ଖାଲି ତୁ ଯେ ପରିତ୍ରାଣ ପାଇଯିବୁ ତାହା ନାହିଁ, ଯେଉଁମାନଙ୍କୁ ତୁ କହୁଛୁ ସେଇ ଶ୍ରୋତାମାନଙ୍କର ପରିତ୍ରାଣ ହେବ। ଏହି କାରଣରୁ ମୁଁ ତୁମକୁ ସ୍ମରଣ କରାଉଛି ଯେ ତୁମଠାରେ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ ଦାନ ଅଛି ତାହା କ'ଣ କର, ପୁନଃ ପ୍ରଜ୍ୱଳିତ କର। ପ୍ରିୟ ଭାଇ ଭଉଣୀମାନେ, ପୁନଃପ୍ରଜ୍ୱଳିତ କରିବା ପାଇଁ କ'ଣ ଆବଶ୍ୟକ? ମନେକର ନିଆଁ ଜଳୁଛି, ସେ ନିଆଁକୁ ଆଉ ଥରେ ଜଳେଇବା ପାଇଁ ଘିଅ ଦରକାର, ପେଟ୍ରୋଲ ଦରକାର, ଯେପରିକି ସେଟା ଆଉ ଜଳିବ। ଯେତିକି କାଠ ଲାଗିଛି ସେତିକି ଏକା ଦେଲେ ସେ ନିଆଁ ଲାଗି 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 ଲିଭିଯିବ, କିନ୍ତୁ ସେଇଠି ଯଦି ଆଉ କିଛି ଅଂଶ ଢାଳିବ ସେ ଆଉ ଜଳି ଉଠିବ। ତେବେ ତିମୋଥି ଯେଉଁ ଆତ୍ମାରେ କାର୍ଯ୍ୟ କରୁଥିଲେ, ଯେଉଁ ନିର୍ଦ୍ଦେଶରେ ସେ ସୁସମାଚାରରେ ଆଗେଇଥିଲେ, ସେଟା ପ୍ରଜ୍ୱଳିତ କରିବା ପାଇଁ କ'ଣ ଦରକାର? ଏଫିସୀୟ ତାର 6 ପର୍ବର 10 ପଦ ଟିକେ ଦେଖନ୍ତୁ। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଶେଷ କଥା ଏହି, ସବୁ ଛାଡ଼ ଏଥର, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହେଲେ ପୁନର୍ପ୍ରଜ୍ୱଳିତ ହେବ ସେଇ କାର୍ଯ୍ୟଟି। ତାର କ'ଣ କରିବାକୁ ହବ? ଶିକ୍ଷାଦାନରେ, ପରାମର୍ଶରେ, ଉପଦେଶରେ ମନୋଯୋଗୀ ହେଲେ ସେ କାର୍ଯ୍ୟ କ'ଣ ହେବ? ପ୍ରଜ୍ୱଳିତ ହେଇପାରିବ। ଆଉ ଯଦି ସେ କାର୍ଯ୍ୟ ଯଦି ଆମେ କରିପାରିବା ନାହିଁ ତାହେଲେ ବୃଥା ହେବ। ତେଣୁ ପ୍ରିୟ ପୁତ୍ର ତିମୋଥିଙ୍କୁ ଏପରି ପରାମର୍ଶ ଦେଇ ସେ ଶିକ୍ଷା ଦେଇଛନ୍ତି। ପ୍ରଭୁ ଯାହା ହେଉ ଏ ଅଯୋଗ୍ୟକୁ କିଛି ସମୟ ଦେଲେ, ଅଲୋଡ଼ା ଭାବରେ କହିଲି କି ଲୋଡ଼ା ଭାବରେ କହିଲି, ଆପଣମାନେ ତାହା କ'ଣ ସେନା ପରିସଂଖ୍ୟାନ ବେଲେ ମୂଲ୍ୟାଙ୍କନ କରୁଥିବେ। ତଥାପି ମୁଁ ଯେପରିକି ପ୍ରଭୁଙ୍କୁ ଲକ୍ଷ୍ୟ କରି, ପ୍ରଭୁ ଉପରେ ନିର୍ଭର କରି, ଯେପରିକି ପ୍ରେରିତ ପାଉଲ ତିମୋଥିକୁ କହୁଛନ୍ତି, ତୁମେ ପୁନର୍ପ୍ରଜ୍ୱଳିତ ହେବା ପାଇଁ ସଦା ସର୍ବଦା ଉପଦେଶ ଦେବାରେ, ଶିକ୍ଷାଦାନରେ, ଶାସ୍ତ୍ର ଅଧ୍ୟୟନରେ, ଉପଦେଶ ଶୁଣିବାରେ ମନୋଯୋଗୀ ହୁଅ। ଏପରି କଲେ ଆମମାନେ ପୁନର୍ପ୍ରଜ୍ୱଳିତ କରିପାରିବା, ନହେଲେ ସେ ଜଳୁଥିଲାଟା ଆସ୍ତେ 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 ସେଟା ଲିଭିଯିବ। କିନ୍ତୁ ପାଉଲ ଉତ୍ତମ ପରାମର୍ଶ ଥିଲେ। ଏଣୁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଯାହା ଆମେ ଚିନ୍ତା କଲୁ, ଯାହା କିଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି, ତାହା ଯଦି ଭଲ ଅଛି ଗ୍ରହଣ କରିବେ, ନହେଲେ ପ୍ରାର୍ଥନା ସହିତ ଯାହା କୁହାଯାଇଛି ତାକୁ ତ ଆପଣମାନେ ଗ୍ରହଣ କରିବେ। ପ୍ରଭୁ ଏ ସଂକ୍ଷିପ୍ତ ଭାବରେ ଆଶୀର୍ବାଦ କରନ୍ତୁ। ମୁଁ ପ୍ରାର୍ଥନାମୟ ଅନୁରୋଧ କରିବି, ରାଉଳ ଡିକେଣୀ ଯଦି ଅଛନ୍ତି ତାହେଲେ ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମ୍ଭମାନଙ୍କର ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁ ବାପା, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ସକଳ ଦେବତା ପ୍ରତିମା ମାତ୍ର ତୁମେ ଆମମାନଙ୍କର ସତ୍ୟ ଏବଂ ଜୀବିତ ପରମେଶ୍ୱର ବୋଲି ସେଇ ଭୟଙ୍କର ପାଦ ତଳେ ସମୟରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। ତୁମରି ଅପାର ଦୟା, ଅନୁଗ୍ରହ, ପ୍ରେମ ହେତୁରୁ ପ୍ରଭୁ।